ରାୟଗଡ଼ା ରେଳ ଷ୍ଟେସନଠାରେ ପୂର୍ବତନ ଜିଲ୍ଲା ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ, ବହୁଜନ ସମାଜ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଂସଦ କିଶୋରନୀ ଆଇରନ୍ ଲେଡି ସୁଶ୍ରୀ ଭଉଣୀ କୁମାରୀ ମାୟାବତୀଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ପାର୍ଟିରେ ଯୋଗଦାନ କରି ଫେରିଥିବାରୁ ବହୁଜନ ସମାଜ ପାର୍ଟିର ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏଥିରେ ଜିଲ୍ଲା ପ୍ରଭାରୀ ରାମଦାସ ଟାକ୍ରି, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ଜିଲ୍ଲା ଉପସଭାପତି ଜାଗମ ବେନିଆ, ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀ, ଜିଲ୍ଲାର ସମସ୍ତ ବ୍ଲକ ସଭାପତି ସମେତ କର୍ମକର୍ତ୍ତା ପ୍ରମୁଖଙ୍କ ସହିତ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି ଘନଶ୍ୟାମ ହଲବା ଉପସ୍ଥିତ ରହିଥିଲେ। ଆଜି ଆପଣ ବିଧିବଦ୍ଧ ଭାବେ ବହୁଜନ ସମାଜ ପାର୍ଟିରେ ଆସି ସର୍ବପ୍ରଥମେ ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ ଏବଂ ନମ ବୁଦ୍ଧାୟ। ମୁଁ ଜଣେ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ଥିଲି। ପରବର୍ତ୍ତୀ ସମୟରେ ମୋତେ ଜିଲ୍ଲା ପରିଷଦ କଲେ, ତାପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପରେ ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ବିଜୁ ଜନତା ଦଳରେ ମନୋନୀତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସେପ୍ଟେମ୍ବର 9 ତାରିଖ ଦିନ ମୁଁ ରିଜାଇନ୍ କରିଥିଲି ଏବଂ ତା ସହିତ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ସାର୍ଙ୍କ ସହିତ ବିଜୁ ସ୍ୱାଭିମାନ ମଞ୍ଚ ରହିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି ମୁଁ କିଛି ଅଲଗା ବାଟରେ ଅଛି, ବର୍ତ୍ତମାନ ଠିକ୍ ଚିନ୍ତା କଲି। 3 ମାସର ଅଳ୍ପ ଜଳ୍ପନା ପରେ ମୁଁ ଦେଖିଲି ନିଜ ଘରକୁ ଫେରିବା ପାଇଁ। ବର୍ତ୍ତମାନ ମୁଁ ବହୁଜନ ସମାଜ ପାର୍ଟିର ନିଜ ଘରକୁ ମୁଁ ଫେରିଛି। ମୁଁ ଅନ୍ୟ ଘରେ ଥିଲି ଏବଂ ବହୁତ ଖୁସି ଲାଗୁଛି ନିଜ ଘରକୁ ଫେରିଲା ପରେ। ଆଉ ଧନ୍ୟବାଦ ଦେବି ଯେଉଁ ଭାଇମାନେ ମୋ ଏଇ ଯେଉଁ ନିଜ ଘରଟାକୁ ବଞ୍ଚେଇକି ରଖିଛନ୍ତି ଏବଂ ମୋ ସ୍ୱତନ୍ତ୍ର ସ୍ଥାନ ସେଠି ପାଇଲି, ଗୋଟେ ଆଶ୍ରୟ ଏଠି ପାଇଯାଇଛି। ବହୁଜନ ସମାଜ ପାର୍ଟି ଏକ କ୍ରାନ୍ତିକାରୀ ଆନ୍ଦୋଳନ ଏବଂ ଏଟା କେବଳ ପଲିଟିକାଲି ପାର୍ଟି ନୁହେଁ, ଏଟା ଗୋଟେ ସାମାଜିକ ମିଶନ ହିସାବରେ ଆମେ ଗ୍ରହଣ କରୁଛୁ। ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ? ନିଶ୍ଚିତ ଭାବରେ ଏଇ ବହୁଜନ ସମାଜ ପାର୍ଟିର ଯେଉଁ ଲଢ଼େଇ କେବଳ ଆଜିର ଲଢ଼େଇ ନୁହେଁ। ଅନ୍ୟମାନଙ୍କ ପଲିଟିକାଲ ପାର୍ଟି ଭଳିଆ ୟାର ଏଜେଣ୍ଡା, ୟାର ଉଦ୍ଦେଶ୍ୟ କିଛି ଅନ୍ୟଠାରୁ ଅଲଗା। ଆମେ ଯେଉଁଟା ଦେଖୁଛୁ, 2000 ବର୍ଷ ବା 200 ବର୍ଷ ତଳର ଯେଉଁ ସଂଘର୍ଷ, ମହାପୁରୁଷମାନଙ୍କର ସେ ସଂଘର୍ଷଟା କାଳକ୍ରମେ ବିଭିନ୍ନ ସମୟରେ ବିଭିନ୍ନ ମହାପୁରୁଷ, ଆମ ଜାତିର ମହାପୁରୁଷମାନେ, ସମାଜର ମହାପୁରୁଷମାନେ କାମ କରିକି ଆସିଛନ୍ତି, ଯେଉଁଟାକି ଅଧୁରା ରହିଯାଇଛି। ତାହାକୁ କୁମାରୀ ମାୟାବତୀ ଆଜି ଆଗକୁ ନେଉଛନ୍ତି। ଶ୍ରୀ ମାୟାବତୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବହୁଜନ ସମାଜ ପାର୍ଟିରେ ମୁଁ ଆଜି ଯୋଗ ଦେଇଛି। ଏଇଟା କେବଳ ମୁଁ ଆଜି ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଛି, କୌଣସି ପୋର୍ଟଫୋଲିଓ ଦରକାର ନାହିଁ ମୋତେ। ଜିଲ୍ଲା ସଭାପତିର ଆବଶ୍ୟକ ନାହିଁ କି ବ୍ଲକ ସଭାପତି କି କାଲିକି ଏମଏଲଏ, ଏମପି ହେବାର ମୁଁ କିଛି ସ୍ୱପ୍ନ ଦେଖି ନାହିଁ। ଗୋଟିଏ ସ୍ୱପ୍ନ ଦେଖିକି ଆସିଛି ଗୋଟିଏ, ମୁଁ ସମାଜର କାମ କରିବି। ମୁଁ ସମାଜ ପାଇଁ ଆଗକୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବି। ଲୋକ ଭାବେ ଦେଖିଥିଲେ, ଆଜି ଆପଣ ସାଧାରଣ ଲୋକ ବୋଲି ଲୋକଙ୍କ ପାଖକୁ ଯାଇ ପହଞ୍ଚିବେ, କ'ଣ ଆପଣ ସେଠି ଷ୍ଟ୍ରଗଲ୍ କରିପାରିବେ କି ନାହିଁ? ନିଶ୍ଚିନ୍ତ ଭାବରେ ମୁଁ ବହୁଜନ ସମାଜ ସହିତ ଆଗରୁ ଜଡ଼ିତ ଥିଲି ଏବଂ ଆମ୍ବେଦକର ମିଶନର ବି ଅଛି। ବିଭିନ୍ନ ସମୟରେ ଯଦି ଅନ୍ୟ ଦଳରେ ଥିଲି, ଆମ୍ବେଦକର ମୁଭମେଣ୍ଟକୁ ମୁଁ ଆଗକୁ କ୍ୟାରି ଆଉଟ୍ କରିବା ପାଇଁ ସମାଜ ସହିତ ଜଡ଼ିତ ଥିଲି। ମୋତେ ଛାଡ଼ି ଦିଅନ୍ତୁ, ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲି। ମୁଁ ସାଧାରଣ ଜଣେ କର୍ମୀ, ଗୋଟେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ଏବଂ ବିଭିନ୍ନ ସ୍ଥାନରେ ଉପସ୍ଥାପନ କରିବ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଯାହା ବି ମୋତେ ତକଲିଫ ଉଠେଇବାକୁ ପଡ଼ିବ, ଯେତେ ବି କଷ୍ଟ ମୋତେ ସହିବାକୁ ପଡ଼ିବ, ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭଳିଆ କାମ କରିବି ଏବଂ ନିଶ୍ଚିତ ଭାବରେ 2029ରେ ମା କୁମାରୀ ମାୟାବତୀଙ୍କୁ ମୁଁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛି। ରାୟଗଡ଼ା ଜିଲ୍ଲାରୁ ମାଲେଜ କୋଶିଲାଙ୍କ ରିପୋର୍ଟ, ନିରପେକ୍ଷ।